ଆଜିଠାରୁ ଛଟ୍ ପୂଜା ଆରମ୍ଭ ହୋଇଯାଇଛି। ଆଜିର ଦିନରେ ଶ୍ରଦ୍ଧାଳୁମାନେ ପବିତ୍ର ନଦୀମାନଙ୍କରେ ବଡ଼ି ଭୋରୁ ବୁଡ଼ ପକାଇ ଆରମ୍ଭ କରନ୍ତି ତାଙ୍କର ପୂଜା ବିଧି। କିନ୍ତୁ ଏ କ'ଣ, ଦିଲ୍ଲୀର ଯମୁନା ନଦୀରେ ବୁଡ଼ ପକାଉଥିବା ଏହି ଶ୍ରଦ୍ଧାଳୁମାନେ ପାଣିରେ ନୁହେଁ, ବରଂ ବୁଡ଼ ପକାଉଛନ୍ତି ଫେଣରେ। ପ୍ରଥମେ ଦେଖିନିଅନ୍ତୁ ଏହି ଭିଡ଼ିଓଟିକୁ। ଏଠି ଆଉ ନଦୀରେ ପାଣି ଦିଶୁନି, ଦେଖାଯାଉଛି କେବଳ ଧଳା ରଙ୍ଗର ଫେଣ। ଦୂରରୁ ଦେଖିଲେ ତାହା ବରଫ ଭଳି ଦେଖାଯାଉଛି, ତଥାପି ଶ୍ରଦ୍ଧାଳୁମାନେ ସେହି ଫେଣରେ ଥିବା ଯମୁନା ନଦୀରେ ବୁଡ଼ ପକାଇବାରେ ବ୍ୟସ୍ତ, କାରଣ ସେମାନଙ୍କ ପାଖରେ ଆଉ କିଛି ଉପାୟ ନାହିଁ। ଭାରତରେ ଥିବା ପର୍ବପର୍ବାଣୀମାନଙ୍କ ମଧ୍ୟରୁ ଛଟ୍ ପର୍ବ ଅନ୍ୟତମ। ଏହି ପର୍ବଟି ଦୀପାବଳିର 6 ଦିନ ପରେ କାର୍ତ୍ତିକ ମାସର ଷଷ୍ଠୀ ତିଥିରେ ପାଳନ କରାଯାଇଥାଏ। ଏହି ପୂଜାଟିକୁ 4 ଦିନ ଯାଏ ପାଳନ କରିଥାନ୍ତି ଶ୍ରଦ୍ଧାଳୁମାନେ। ଏହି ପର୍ବରେ ସବୁଠାରୁ ମୁଖ୍ୟ ଭୂମିକା ରହିଥାଏ ନଦୀର। ନଦୀରେ ବୁଡ଼ ପକାଇବା ଠାରୁ ଆରମ୍ଭ କରି ନଦୀର ଘାଟରେ ପୂଜା କରିବା ଯାଏ ଏହି ଛଟ୍ ପୂଜାର ବିଧି ରହିଥାଏ। ସକାଳୁ ଓ ସନ୍ଧ୍ୟାରେ ନଦୀ ତଟରେ ସୂର୍ଯ୍ୟଙ୍କୁ ପୂଜା କରିଥାନ୍ତି ଶ୍ରଦ୍ଧାଳୁମାନେ। ସାରା ଭାରତରେ ଥିବା ଶ୍ରଦ୍ଧାଳୁ ଆଜିର ଏହି ପର୍ବଟିକୁ ପାଳନ କରୁଛନ୍ତି। ତା ସହ ଭାରତର ରାଜଧାନୀ ଦିଲ୍ଲୀରେ ମଧ୍ୟ ପାଳନ କରାଯାଉଛି ଛଟ୍ ପର୍ବ। କିନ୍ତୁ ଛଟ୍ ପୂଜା ସମୟରେ ଯମୁନା ନଦୀର ଦୃଶ୍ୟକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ଦୂରରୁ ଯିଏ ଦେଖିବ ତାକୁ ବରଫର ନଦୀ ଭଳି ଦିଶୁଛି, କିନ୍ତୁ ତାହା ହେଉଛି ନଦୀରେ ଭାସୁଥିବା ବିଷାକ୍ତ ଫେଣ, ଯେଉଁଥିରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇବା ସହ ପୂଜା ମଧ୍ୟ କରୁଛନ୍ତି। କେବଳ ପୂଜା କରୁଛନ୍ତି ତା ନୁହେଁ, କିଛି ଏହି ଫେଣ ଥିବା ଯମୁନା ନଦୀରେ ସେଲ୍ଫି ମଧ୍ୟ ନେଉଛନ୍ତି। କିନ୍ତୁ ଏସବୁ ମଧ୍ୟରେ ସେମାନେ ଜାଣିପାରୁନାହାନ୍ତି ଯେ ସେମାନେ ବିଷାକ୍ତ ପାଣିରେ ବୁଡ଼ ପକାଉଛନ୍ତି। କରୋନା ଗାଇଡ୍ଲାଇନ୍ ଅନୁଯାୟୀ ଯମୁନା ନଦୀରେ ଛଟ୍ ପୂଜାର ଅନୁମତି ଦିଆଯାଇ ନାହିଁ, ତଥାପି କିଛି ଶ୍ରଦ୍ଧାଳୁ ସେଠାକୁ ଯାଇ ବୁଡ଼ ପକାଇଛନ୍ତି ଆଜି ସକାଳୁ ଏବଂ ପୂଜା ମଧ୍ୟ କରିଛନ୍ତି। ଯମୁନା ନଦୀରେ ବିଷାକ୍ତ ଫେଣ ଉଠୁଥିବା ସ୍ଥାନ ହେଉଛି କାଳିନ୍ଦୀ କୁଞ୍ଜ ଏରିଆ। ଚଳିତ ବର୍ଷ ଦୀପାବଳିରେ ଅଧିକ ପରିମାଣର ବାଣ ଫୁଟାଇବା ଯୋଗୁଁ ବିଷାକ୍ତ ହୋଇଯାଇଛି ବାୟୁମଣ୍ଡଳ, ଏବଂ ଏହାର ପ୍ରଭାବ କେବଳ ବାୟୁମଣ୍ଡଳରେ ନୁହେଁ ନଦୀମାନଙ୍କରେ ମଧ୍ୟ ଦେଖିବାକୁ ମିଳୁଛି। ରାଜଧାନୀ ଦିଲ୍ଲୀର ବାୟୁମଣ୍ଡଳ ବିଷାକ୍ତ ହେବା ସହ ଯମୁନା ନଦୀରେ ଆମୋନିଆର ମାତ୍ରା ବଢ଼ିଯାଇଛି, ତେଣୁ ନଦୀରେ ଫେଣ ସୃଷ୍ଟି ହୋଇଛି। ଯମୁନା ନଦୀର ଏହି ସ୍ଥିତିରେ ମଧ୍ୟ ଶ୍ରଦ୍ଧାଳୁମାନେ ବାଧ୍ୟ ହୋଇଛନ୍ତି ପୂଜା କରିବା ପାଇଁ। ସେହି ବିଷାକ୍ତ ଫେଣରେ ପୂଜା କରିବା ସହ ବୁଡ଼ ମଧ୍ୟ ପକାଉଛନ୍ତି। ଏନେଇ କ'ଣ ରହିଛି ଆପଣମାନଙ୍କର ପ୍ରତିକ୍ରିୟା ନିଶ୍ଚିନ୍ତ ଜଣାଇବେ। ଯଦି ଏହି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ କରନ୍ତୁ, ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତିଶୀଘ୍ର ମିଳିପାରିବ।